ପିଲାଦିନର ସ୍ମୃତି ପ୍ରକୃତରେ ବହୁତ ମୂଲ୍ୟବାନ। ସେତେବେଳେ କୌଣସି ଚିନ୍ତା ନଥିଲା, କେବଳ ଖେଳକୁଦ ଆଉ ନିଷ୍ପାପ ହସ ଥିଲା। ସେହି ଗଳିକନ୍ଦିର ଖେଳ, ଲୁଚକାଳି ଲୁଚିବା ପାଇଁ ସବୁଠାରୁ ଅନ୍ଧାରୁଆ ଜାଗା ଖୋଜିବା, ଗୁଲି ବାଟି ଓ ଖୁଆ, ସାଙ୍ଗମାନଙ୍କ ସହ ବାଟି ଖେଳିବା ଏବଂ ପିଲାଦିନର ସେହି ରୁଷାରୁଷି, ଗଳି କ୍ରିକେଟ, କାହାର ଘର କାଚ ଭାଙ୍ଗି ଦେଇ ସେଠାରେ ଦୌଡ଼ି ପଳାଇବା। ସ୍କୁଲ ଦିନର ସ୍ମୃତି, ଟିଫିନ୍ ବ୍ରେକ୍ ବେଲ୍ ବାଜିବା ପୂର୍ବରୁ ହିଁ ଲୁଚିକି ଟିଫିନ୍ ଖାଇଦେବା। ବର୍ଷା ଦିନ ସ୍କୁଲ ଛୁଟି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ କାଗଜ ଡଙ୍ଗା ଭସାଇବା। ହୋମୱାର୍କ ଟେନସନ୍ ଥିଲା, ରବିବାର ରାତିରେ ବସି ସବୁ ବିଷୟର ପାଠ ଶେଷ କରିବା। ସେହି ସାମାନ୍ୟ ଖୁସି ସ୍କୁଲରୁ ଫେରିବା ବେଳେ 1 ଟଙ୍କିଆ ବା 2 ଟଙ୍କିଆ କୁଲ୍ଫି ଆଇସ୍କ୍ରିମ୍ କିଣି ଖାଇବା, ଖରା ଛୁଟିରେ ମାମୁଁ ଘର ଯିବା ପାଇଁ ଏବଂ ସେଠାରେ ସବୁ ଭାଇ ଭଉଣୀ ମିଶି ମସ୍ତି କରିବା। ଟିଭିରେ ଯେଉଁ ଶକ୍ତିମାନ ଦେଉଥିଲା ନା, କିମ୍ବା କାର୍ଟୁନ୍, ତା ପାଇଁ ଦେଖିବାକୁ ସମସ୍ତଙ୍କ ସହିତ ଝଗଡ଼ାଝାଟି ହୁଏ। ଏକ ସୁନ୍ଦର କଥା, ପିଲାଦିନେ ଆମେ ବଡ଼ ହେବାକୁ ଚାହୁଁଥିଲେ, କିନ୍ତୁ ଆଜି ବଡ଼ ହେଲା ପରେ ପୁଣି ସେହି ପିଲାଦିନକୁ ଫେରିବାକୁ ମନ ହେଉଛି। ଆପଣଙ୍କର ପିଲାଦିନର କେଉଁ କଥାଟି ସବୁଠାରୁ ବେଶୀ ମନେ ପଡ଼େ, ଟିକେ କହିବେ? କେତେ ଭଲ ଥିଲା ନା ଆଜ୍ଞା ଦିନଟି?